ତ୍ରିଷା ଜେଜେବାପାକୁ ଗୁହାରି କରୁଛି। ଜେଜେବାପା, ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ମୋତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଏମିତି ଆଉ ଭୁଲ ହବନି, ପ୍ଲିଜ ଜେଜେବାପା। ତାଙ୍କ ଜେଜେବାପା କହୁଛି ତ୍ରିଷାକୁ, ତୋତେ କ୍ଷମା କରିବା ଦ୍ୱାରା ଅନ୍ୟାୟକୁ ପ୍ରଶ୍ରୟ ଦେବା ଅନୁଚିତ। ତୋତେ ତୋ କଲା କର୍ମର ଉଚିତ ଶାସ୍ତି ମିଳିବ। କେବଳ ଏବେ ମୁଁ ତୋତେ ଦଣ୍ଡ ଦେବିନି, ଯାହା ଦଣ୍ଡ ଦେବା କଥା ତାରିଣୀ ହିଁ ଦେବ। ଆଜି ଦେଖିବା ତାରା ଓ ତରୁଣ ଓ ତ୍ରିଷାଙ୍କ ପାଇଁ କଣ ସାହା ହେବ ତାରିଣୀଙ୍କ ଶାସ୍ତି। ତାରିଣୀ ଆଖିର ତାରା ଆଜି ରାତି ଅପରାହ୍ନ 9ଟାରେ ଦେଖିପାରିବେ କେବଳ ତରଙ୍ଗରେ ଓ ତରଙ୍ଗ ପ୍ଲସରେ।